ভাবতে ভাবতে ধরে তো জানিছ না কেন ମୋ ଅପା କୋଟିଆକୁ ତମେ କିଏ? ସତ୍ୟ ଭାବ ସାମନ୍ତରା ଜାଣି ପାରୁନି ଆପଣ କଣ ବାପ ପଛରେ ପଡିଛନ୍ତି ମୁଁ ଆପଣଙ୍କର କଣ କ୍ଷତି କରିଛି ତୁ କ୍ଷତି କରିଛି ତୋ ବାପା 3-25 ବର୍ଷ ତଳେ ତୋ ବାପା ସତ୍ୟ ଭାବ ସୋସାଇଟି ଋଣ କରିଥିଲା କୃଷି ଋଣ ତା ସହିତ ପାଣି ପାଣିରେ ଧରିଗଲା ଆଉ ସେଇ ଋଣ ଟଙ୍କା ସୁଝିବା ପାଇଁ ତୋ ବାପାର ହାର୍ଟ ଆଟାକ୍ ହେଇଗଲା ଆଉ ସେଇ ଋଣ ଟଙ୍କା ବଢି ବଢି 5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି ତମ ଟଙ୍କା ତ ମିଳିଯିବ ଆମ କିଛି ମୋ କିନ୍ତୁ ଏବେ ଟଙ୍କା ଦରକାର ନାହିଁ ମାନେ ଦରକାର ତୋ ଭଉଣୀ ତୋ ବାପା ଯୋଉ ଋଣ କରିଛି ବାପାର ବଡ ଝିଅ ହିସାବରେ ଋଣ ସୁଝିବା ଦାୟିତ୍ୱ ହଉଛି ସରିତାର ତେଣୁ ସରିତା ମୋ ଘରେ ବନ୍ଧା ରହିବ ମୁଁ ତ ବଡ ଭଉଣୀ ନା ଆରେ ତୁ ମତେ ଅପା ବୋଲି ଡାକୁଛୁ ନା ବାପର ବଡ ଝିଅ ହିସାବରେ ମତେ ଗୋଟେ କଥା ବୋଲି କହିବାକୁ ସୁଯୋଗ ଦେବନି କି କଥା କହିବୁ ତୁ? ଆରେ ପାଗଳା ମତେ ତାଙ୍କ କହିବାକୁ ଟିକେ ଦେ ସତ୍ୟଭାମା ଦେବୀ ମୋ ବାପା ଋଣ କରିଲେ ବେଳକୁ ମୁଁ 5 ବର୍ଷର ହେଇଥିଲି ଏ ଶପଥ ସେତେବେଳେ 3 ବର୍ଷର ଛୁଆ ସେ ସିନା କିଛି ଜାଣିନି ଏ ସତ କଣ ସବୁ ମୁଁ ଜାଣିଛି ମୋ ବାପା କରିଥିବା ଖରଚ ପାଇଁ ଆପଣ ମତେ ବଖାରି ଦେବାକୁ ଚାହୁଁଛନ୍ତି ନା ଠିକ ଅଛି ସତ୍ୟଭାମା ଦେବୀ ମୁଁ ବନ୍ଧା ପଡ଼ିଗଲି ଯଦି ମୋ ବାପାଙ୍କ ମୁଣ୍ଡରେ ସବୁ ଋଣ ବୋଝ ନେଇଯିବ ତାହେଲେ ମୁଁ ଆପଣଙ୍କ ପାଖରେ ବନ୍ଧା ପଡ଼ିବାକୁ ରାଜି ଅଛି ସେମିତି କଣ ମୁଁ ସୁନା କରିକି କୋଉଠି ଅଛି ସେ ଭାଇ? ପୁରାଣ ଇତିହାସ ସବୁଠି ଗୋଟିଏ କଥା ବାପା ଋଣ ସୁଝିବାର ଅଧିକାର ଯଦି କାହାର ଅଛି ତାହେଲେ ସେ ଅଧିକାରଟା ହଉଛି ତା ପୁଅର ବାପା କହିଥିବା ସତ୍ୟକୁ ପାଳନ କରିବା ପାଇଁ ଜନସ୍ତକୁ ଯାଏ ତା ପୁଅ ବାପାକୁ ଭୂତ ନାମକ ଦର୍ଶନ ଉଦ୍ଧାର କରିବା ପାଇଁ ପଞ୍ଚତୀର୍ଥରେ ପିଣ୍ଡଦାନ କରି ତା ପୁଅ ବଡ ବଡକୁ ଅନ୍ଧାରରେ ଆସି ଆଲୁଅରେ ଯିବା ପାଇଁ ପୟା ଚାରି ଦୀପାବଳି ଅମାବସ୍ୟାରେ ଡାକ ପକାଏ ତା ପୁଅ 25 ବର୍ଷ ତଳେ କୃଷି ଋଣ ସୁଝିବା ପାଇଁ ମୃତ୍ୟୁବରଣ କରିଥିବା ଦୈତ୍ୟ ଦାସର ପୁଅ ମୁଁ ତେଣୁ ବାପା ଋଣ ସୁଝିବି ମୁଁ ବଦା ପଡ଼ିବି ମୁଁ କାହିଁକି ଦୈତ୍ୟ ଦାସର ପୁଅ ମୁଁ ବଡ ପୁଅ ବଡ ଝିଅ ମାନେ ଫାର୍ସ ଲଗେଇଛନ୍ତି ପଥି ପୁରାଣ ଇତିହାସ ଗପ ଶୁଣଉଛ ମତେ ଗପ ଶୁଣଉଛ ମୋ ପାଖରେ ସମୟ ନେଇ ମୋ ବାପା କୁଆଡେ ଯିବନି ମୋ ବାପା এই শপথ এই ঝিଅ ମାନଙ୍କର ଭାଗ୍ୟ ସବୁବେଳେ ପଥର ତଳରେ ଗୋଟାଏ ଜାଗାରେ ଜନ୍ମ ହୁଅନ୍ତି ଆଉ ଗୋଟେ ଜାଗାରେ ସେମାନଙ୍କର ଜୁଇ ଚିତା ଜଳେ ଗୋଟାଏ ବାପ ସେମାନଙ୍କୁ ମଣିଷ କରେ ହାତ ଧରି ବାଟ ଚାଲିବା ଶିଖାଏ ହେଲେ ସେମାନେ ଆଉ ଗୋଟେ ବାପର ଆଖିର ତାରା ହେଇ ରହିଛନ୍ତି ଶପଥେ ବଡ ଭାଗ୍ୟରେ ଥିଲେ ବାପର ସୁଝିବାର ସୌଭାଗ୍ୟ ମିଳେ ଯେତେବେଳେ ହାତ ପାତରେ ମତେ ସୁଯୋଗ ମିଳିଛି ମୁଁ ତତେ ହାତ ଯୋଡୁଛି ସେ ସୌଭାଗ୍ୟ ତ ମତେ ଛଡେଇ ନେଇଥିଲେ ସେ ସୌଭାଗ୍ୟ ତ ମତେ ଛଡେଇ ঠিক আছে ତୁ ବାପାର ବଡ ଝିଅ ତୁ ବାପାର ଆସୁଛୁ ମୁଁ ତତେ ଭଲ ଲାଗିଲ କିଏ ହେଲେ ତାରୁ ମତେ ତୋ ଋଣ ଭାର ମୁକ୍ତ କରିଦେଇଛ ମୁଁ ତତେ ଋଣ ବୋଝରୁ ମୁକ୍ତ କରିବି କଣ କହ ସବୁ ରାକ୍ଷୀ ପୁନେଇ ତୁ ହାତରେ ରାକ୍ଷୀ ବାନ୍ଧ ମୁଁ ତତେ ପାଉଣା ଦେବା ଯେ କୁହେ ମୋ ବାପା ତେବେ କିଛି ନାହିଁ
ମୁଁ ତତେ କଣ ଦେଇପାରିବି ସେଟା ତୁ କହ ମୋ ରାକ୍ଷୀ ବାଣ ତୋ ଉପରେ ଋଣ ହେଇରହିଲା ବଡ଼ ହେଲେ ତୋ ଋଣ ମୁଁ ନିଶ୍ଚୟ ସୁଝିଦେବି ବଡ଼ ହେଲି ବାପା ଏକାକି ନିଜ ଗୋଡ଼ରେ ଚାଲିବି ଶିଖିଲିଣି ଆଜି ମୁଁ ତ ଋଣ ସୁଝିବାକୁ ଯାଉଛି ତତେ ମୁଁ କଣ କରିବି କଣ କରିବି ମୁଣ୍ଡରେ ଥଇ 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 ହେଇ ନାଚିବି ନା କଣ ମୋର ତୁ ଦରକାର ନା ଦରକାର ତୋ ଭଉଣୀ ହବ ବିପକ୍ଷ ସାମନ୍ତରାୟର ବୋହୂ ମୋ ହାତର ଚାପି ଦିଆ କଣ୍ଟ୍ରି ମୁଁ ତାକୁ ଯେମିତି ନଚାଇବି ସେ ଠିକ ସେମିତି ନାଚିବ ଆଉ ମୋ ବିପକ୍ଷ ସାମନ୍ତରାୟଠୁ ପ୍ରତିଶୋଧ ନେବିନି ତାହେଲେ ତମେ ମୋ ଭଉଣୀକୁ ଆଖି ଉପରେ ଚାହିଁବି ପାରିବ ସେ ବାପାର ଚୁଲିକୁ ଚାଲୁ ଏପଟ ସମୟ କଥାବାର୍ତ୍ତା କରିବୁ ତ ସିଧା ଟପକେଇ ଦେବି ଭେଜାଟା ଆକାଶରେ ଉଡୁଥିବ ଓଟ ଭଉଣୀ ଦରକାର ଏଠୁ ନିଷ୍ପତ୍ତି ଭଉଣୀ ଦବୁ ନା ଟଙ୍କା ଭଉଣୀ ଦବୁ ନା ଟଙ୍କା ଆବେ କହବେ ଭଉଣୀ ଦବୁ ନା ଟଙ୍କା ସେ ତମକୁ ଟଙ୍କା ଦବ ଆଉ ସେଇ ଟଙ୍କାଟା ମୁଁ ତାକୁ ଦେବି ତମେ ତାକୁ ଟଙ୍କା ଦବ କଣ ପାଇଁ ଟଙ୍କା ଦବ କାହିଁକି ଟଙ୍କା ଦବ ସେ ତମର କିଏ ଧରିଲ ସେ ମୋର ଆଉ ଗୋଟାଏ ପୁଅ କଣ ଭାବିଛ କଣ ଭାବିଛ ଟଙ୍କା ଦେଇ ଗୋଟେ ଝିଅକୁ କିଣିଲେ ମୋ ଘରର ବୋହୂ ସଜେଇ ଦବ ଶୁଣ ମୋ ଘର ପାଇଁ ମୁଁ ବୋହୂ ବାଛି ସାରିଛି ଏଣିକି ପୁଅକୁ ବାହା କରିବା ପାଇଁ ରାଜି କର ସେଥିରେ ତମ ସମସ୍ତଙ୍କର ମଙ୍ଗଳ ଆଉ ତା ନହେଲେ ମୁଁ ଦୀପକ ସାମନ୍ତରାୟ ଚଳି ଯାଇପାରେ ନଚେତ ଯାଇ ବି ଦେଇପାରେ टंका नियो धरो चुपचाप बैठो जाओ नियो जाओ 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 प्रभुजी Cara, por aqui,